ସାବଧାନ ସିଦ୍ଧ ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆମେ ମୂର୍ତ୍ତିକା ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିକାର କାଳାଂଶରେ ଆମେ ମୂର୍ତ୍ତିକା କ୍ଷୟର କାରଣ ଓ ସଂରକ୍ଷଣର ଉପାୟ ସମ୍ପର୍କରେ ଆଲୋଚନା କରିବା। ପୂର୍ବ କାଳାଂଶରେ ମୁଁ ଆପଣମାନଙ୍କୁ ମୂର୍ତ୍ତିକାର ବ୍ୟବହାର ସମ୍ପର୍କରେ କହିଥିଲି। ମୁଁ ମୂର୍ତ୍ତିକାର ପାଞ୍ଚଟା ବ୍ୟବହାର ଲେଖିଥିଲି। ଆପଣମାନଙ୍କୁ କହିଥିଲି, ଏହାକୁ ଛାଡ଼ି ଆମେ ଆଉ କେଉଁ କେଉଁ କାର୍ଯ୍ୟରେ ମୂର୍ତ୍ତିକାର ବ୍ୟବହାର କରୁ, ତାହା ତୁମେମାନେ ମୋତେ ଲେଖିକି ଜଣାଇବ। ସେଥିମଧ୍ୟରୁ ମୁଁ ଯେଉଁ ଏଇ ପ୍ରଶ୍ନଟି ପଚାରିଥିଲି, ଆମର ନୂଆରେ ଜଏନ୍ କରିଥିବା ଭାଇ ଭଉଣୀ କିଛି ଜଣ ମୋ ପାଖକୁ ମେସେଜ କରିଥିଲେ। ଆଉ ଅନ୍ୟମାନେ କେହି କେହି ମଧ୍ୟ ମୋ ପାଖକୁ ଲେଖିକି ଜଣେଇ ନାହାନ୍ତି ମୂର୍ତ୍ତିକାର ଅନ୍ୟ ଆମେ କେଉଁ କାର୍ଯ୍ୟରେ ମୂର୍ତ୍ତିକାକୁ ବ୍ୟବହାର କରୁ। ଆଶା କରୁଛି, ଆପଣମାନଙ୍କୁ ଯେଉଁ ପ୍ରଶ୍ନ ମୁଁ ପଚାରୁଛି, ତାର ଉତ୍ତର ଆପଣମାନେ ମୋତେ ପର୍ସନାଲ ହ୍ୱାଟ୍ସଆପରେ ଦିଅନ୍ତୁ। ଠିକ ଅଛି? ତ ଆଜିର କାଳାଂଶ ଆମେ ଆରମ୍ଭ କରିବା। ଆମେ ଜାଣିବା ପ୍ରଥମେ ମୂର୍ତ୍ତିକା କ୍ଷୟର କାରଣ କ'ଣ କ'ଣ ରହିଛି। ପିଲାମାନେ, ଆମେ ଏଇ ପାଠରେ ମୂର୍ତ୍ତିକା କ'ଣ ଜାଣିଲେ, ମୂର୍ତ୍ତିକା କେତେ ପ୍ରକାରର ଜାଣିଲେ, ଭାରତର କୋଉ ଅଞ୍ଚଳରେ କୋଉ ପ୍ରକାରର ମୂର୍ତ୍ତିକା ମିଳେ ଜାଣିଲେ। ଏ ସବୁ ଗୁଡ଼ାକ ତଥ୍ୟ ଜାଣିବା ଯୋଗୁଁ ଆମର ନିଶ୍ଚିତ ଭାବେ ନଲେଜ ବଢ଼ିଛି ବା ବଢ଼ିବ। କିନ୍ତୁ ମେନ୍ ହେଲା, ଏଇ ପାଠଟି ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଲେ, ଆମ ଚତୁଃପାର୍ଶ୍ୱରେ ଥିବା ଏଇ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଯଦି ଆମେ ସଂରକ୍ଷଣ ଠିକ୍ ରୂପରେ ନ କରିବା, ତାର ବ୍ୟବହାର ଠିକ୍ ଭାବରେ ନ କରିବା, ଆଉ ବିଭିନ୍ନ କାରଣ ଯୋଗୁଁ ସେଗୁଡ଼ିକ ଯଦି କ୍ଷୟ ହୋଇ ହୋଇ ଯିବ, ତାହେଲେ ପୃଥିବୀ ପୃଷ୍ଠରେ ମାନବ ସମାଜ ତିଷ୍ଠି ରହିବା କଷ୍ଟକର ହେବ। ଆପଣମାନେ ଚିନ୍ତା କରନ୍ତୁ, ୟା ପୂର୍ବରୁ ଆପଣ ଭୂସମ୍ବଳ ସମ୍ପର୍କରେ ପଢ଼ିଥିଲେ, ଭୂମି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ସିମିଲାର ମୂର୍ତ୍ତିକା ମଧ୍ୟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ବଳ ଗୁଡ଼ିକ ଯଦି ବିଭିନ୍ନ କାରଣରୁ କ୍ଷୟ ହୋଇ ହୋଇ ଯିବ ଆଉ ଆମେ ତାର ଉପଯୁକ୍ତ ଯତ୍ନ ନେଇପାରିବା ନାହିଁ, ଉପଯୁକ୍ତ ଭାବେ ତାର ସଂରକ୍ଷଣ ଯଦି କରିପାରିବା ନାହିଁ, ତାହେଲେ ହୁଏତ ମନୁଷ୍ୟମାନେ ପୃଥିବୀ ପୃଷ୍ଠରେ ବଞ୍ଚିକି ରହିବା, ତିଷ୍ଠିକି ରହିବା କଷ୍ଟକର ହୋଇଯିବ। ତେଣୁ ଏହି ସମ୍ବଳ ଗୁଡ଼ିକୁ ଆମେ କିପରି ସଂରକ୍ଷଣ କରିବା, ତାକୁ ଖାଲି ଆମେ ଏମିତି ନୁହଁ ଆଜିର କାଳାଂଶରେ ତାକୁ ପଢ଼ିବା, ତାକୁ ଆମ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ଲଗାଇଲେ ବହୁତ ଭଲ ହେବ। ତ ପିଲାମାନେ, ମୂର୍ତ୍ତିକା କ୍ଷୟର କାରଣ କେବଳ ଏମିତି ନୁହଁ ଯେ ମନୁଷ୍ୟମାନଙ୍କ ଦ୍ୱାରା ହିଁ ମୂର୍ତ୍ତିକା କ୍ଷୟ ହୋଇଥାଏ। ପ୍ରାକୃତିକ ଉପାୟରେ ବି ବହୁତ ଗୁଡ଼ାଏ ଜାଗାରେ ମୂର୍ତ୍ତିକାର କ୍ଷୟ ହୋଇଥାଏ ଏବଂ ବହୁତ ଗୁଡ଼ାଏ ଅଞ୍ଚଳରେ ମନୁଷ୍ୟମାନେ ମଧ୍ୟ ମୂର୍ତ୍ତିକାର କ୍ଷୟ କରିଥାନ୍ତି। ମୁଖ୍ୟ କାରଣ ହେଲା, ପିଲେ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ହିଁ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ବଢ଼ି ବଢ଼ି ଯାଉଛି। ଆଉ ସେହି ଆବଶ୍ୟକତା ଗୁଡ଼ିକୁ ସିଏ ପୂରଣ କରିବା ପାଇଁ ପ୍ରାକୃତିକ ସମ୍ବଳର ସଦୁପଯୋଗ କରିପାରୁନାହିଁ। ପ୍ରଥମେ ଦେଖିବା କେତୋଟି ପ୍ରାକୃତିକ କାରଣ। କ'ଣ କ'ଣ ପ୍ରାକୃତିକ କାରଣ ରହିଛି ଯାହାଦ୍ୱାରା ମୂର୍ତ୍ତିକା କ୍ଷୟ ହୋଇଥାଏ? କ'ଣ ରହିଛି ପିଲେ? ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ। ନିଶ୍ଚିତ ଭାବେ ଜଳ ଏମିତି ଏକ ପ୍ରାକୃତିକ କାରକ। ଜଳ ଓ ବାୟୁ, ଏହା ଦ୍ୱାରା ମୂର୍ତ୍ତିକା କ୍ଷୟ ହୋଇଥାଏ। ସେ ବୃଷ୍ଟି, ଅତ୍ୟଧିକ ବର୍ଷା, ଲଗାତାର ବର୍ଷା ହେଲେ, ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ, ଜଳ ପ୍ରବାହ ଦ୍ୱାରା ଏସବୁ, ଭୂସ୍ଖଳନ ହେଲେ, ଏସବୁ ପ୍ରାକୃତିକ କାରଣ ଯୋଗୁଁ କ'ଣ ହୁଏ ପିଲେ? ମୂର୍ତ୍ତିକା କ୍ଷୟ ହୋଇଥାଏ। ଏହି ସବୁ ପ୍ରାକୃତିକ କାରଣକୁ ମନୁଷ୍ୟମାନେ ଚାହିଁଲେ ରୋକି ପାରିବେ ନାହିଁ। କିନ୍ତୁ ଆମମାନଙ୍କ ଦ୍ୱାରା ହିଁ ସେ ପରୋକ୍ଷରେ ମଧ୍ୟ ହେଉ, ଏସବୁ କାରଣ ପାଇଁ କୋଉଠି ନା କୋଉଠି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ ହିଁ ଦାୟୀ। ଆଜିକାର ଯୁଗରେ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଲା ମନୁଷ୍ୟ ସମାଜ ପାଇଁ ଜଳବାୟୁ ପରିବର୍ତ୍ତନ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ବି ବିଶ୍ୱସ୍ତରୀୟ କୌଣସି ବୈଠକରେ ନିଜର ଅଭିଭାଷଣ ରଖୁଛନ୍ତି, ସେତେବେଳେ ସିଏ ଆତଙ୍କବାଦ ଯେପରି ଏକ ସମସ୍ୟା କହୁଛନ୍ତି, ସେହିପରି ଜଳବାୟୁ ପରିବର୍ତ୍ତନ ଆଗକୁ ପୃଥିବୀରେ ମନୁଷ୍ୟମାନଙ୍କ ପାଇଁ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି କରିବ। ତାର ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ବର୍ତ୍ତମାନ ସମୟରେ ଘଟି ଘଟି ଯାଉଛି। ଜଳବାୟୁ ପରିବର୍ତ୍ତନ ହେବା ଫଳରେ ହିଁ କୋଉଠି ନା କୋଉଠି ଏହି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଦେଖା ଦଉଛି। ଜଳବାୟୁ ପରିବର୍ତ୍ତନ ପଛରେ ଦାୟୀ କିଏ ପିଲେ? ନିଶ୍ଚିତ ଭାବେ ମନୁଷ୍ୟମାନେ ଦାୟୀ। ମନୁଷ୍ୟମାନେ କିପରି ଦାୟୀ? ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମକୁ ଜଙ୍ଗଲ କାଟିବା ପାଇଁ ପଡୁଛି। ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମେ ଅନେକ ଗୁଡ଼ିଏ ଯାନବାହନର ବ୍ୟବହାର କରୁଛେ, କଳକାରଖାନା ସ୍ଥାପନ କରୁଛେ, ଯାହା ଫଳରେ ଧୀରେ ଧୀରେ ବାୟୁରେ କ୍ଷତିକାରକ ଗ୍ୟାସ୍ ଗୁଡ଼ିକର ମାତ୍ରା ବଢ଼ି ବଢ଼ି ଯାଉଛି ଓ ଜଳବାୟୁ ପରିବର୍ତ୍ତନ ହେଉଛି। ଏହି ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ପରିଶେଷରେ ଆମମାନଙ୍କୁ ହିଁ ଭୋଗ କରିବା ପାଇଁ ପଡୁଛି। ତ ବୃଷ୍ଟି, ବନ୍ୟା, ଜଳପ୍ରବାହ, ଭୂସ୍ଖଳନ ଏଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ। ଏଗୁଡ଼ାକ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ସେମିତି ମନୁଷ୍ୟକୃତ କାରଣ କ'ଣ ରହିଛି? ପ୍ରଥମତଃ ମନୁଷ୍ୟକୃତ କାରଣ ପିଲେ ଜନସଂଖ୍ୟା ବୃଦ୍ଧି, ଦ୍ୱିତୀୟରେ ଆସିଲା ଜଙ୍ଗଲ କ୍ଷୟ। ଉଦ୍ଭିଦ ବହୁତ ଗୁଡ଼ାଏ ଜିନିଷରେ ଆମର ବା ବହୁତ ଗୁଡ଼ାଏ ମାଧ୍ୟମରେ ଆମର ବିଭିନ୍ନ ଉପକାରରେ ଆସିଥାଏ। ତା ମଧ୍ୟରୁ ଆଜି ଆମେ ମୃତ୍ତିକା ବିଷୟରେ ପଢୁଛେ। ତ ମୃତ୍ତିକା ସଂରକ୍ଷଣ ପାଇଁ ଏଇ ଉଦ୍ଭିଦ ବା ଏଇ ଜଙ୍ଗଲ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେମାନେ ରାସ୍ତାଘାଟ ନିର୍ମାଣ ପାଇଁ, ଜନବସତି ସ୍ଥାପନ ପାଇଁ, କଳକାରଖାନା ସ୍ଥାପନ ପାଇଁ, ସହରୀକରଣ ନାଁରେ ଜଙ୍ଗଲ ଗୁଡ଼ିକୁ କାଟି କାଟି ଚାଲିଛେ, ଯାହା ଫଳରେ ସେଇ ଅଞ୍ଚଳର ମୃତ୍ତିକା ମଧ୍ୟ କ୍ଷୟ ହୋଇ ହୋଇ ଯାଉଛି। ସେମିତି ଅତ୍ୟଧିକ ଚାରଣ। ଅତ୍ୟଧିକ ଚାରଣ ଅର୍ଥ କ'ଣ ପିଲେ? ଚାରଣ ଅର୍ଥ ମୁଁ କହିଥିଲି, ଯୋଉ ଯାଯାବର ଶ୍ରେଣୀର ଲୋକମାନେ ସାଧାରଣତଃ ଥାଆନ୍ତି, ସେମାନେ ନିଜର ପ୍ରତିପୋଷଣ ପାଇଁ ପଶୁମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାରଣ ଉଦ୍ଦେଶ୍ୟରେ ନେଇଥାନ୍ତି। ଚାରଣ ଅର୍ଥ ଖୁଆଇବା ଉଦ୍ଦେଶ୍ୟରେ ନେଇଥାନ୍ତି। ତ ପଶୁମାନେ ଯେତେବେଳେ ଘାସ ବା ତୃଣକୁ ଖାଆନ୍ତି, ସେତେବେଳେ ସେମାନେ ତାକୁ ମୂଳରୁ ଉପାଡ଼ିକି ଖାଆନ୍ତି, ଯାହାଫଳରେ ସେ ଅଞ୍ଚଳର ମୃତ୍ତିକା କ୍ଷୟ ହୋଇଥାଏ। ଅତ୍ୟଧିକ ଚାରଣ। ସେପରି ଖଣିଜ ଉତ୍ତୋଳନ। ଆମେମାନେ ଆମର ଡେଲି ଲାଇଫରେ ଅନେକ ଗୁଡ଼ିଏ ଜିନିଷ ବ୍ୟବହାର କରୁ, ଯୋଉଗୁଡ଼ାକ କି ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥରୁ ତିଆରି ହୋଇଥାଏ। ଆଉ ଏହି ଖଣିଜ ପଦାର୍ଥ ଗୁଡ଼ିକ ଭୂଗର୍ଭ ମଧ୍ୟରେ ଗଚ୍ଛିତ ହୋଇ ରହିଛି। ତାକୁ ତ ଆମକୁ ବାହାରକୁ ଆଣିବା ପାଇଁ ପଡ଼ିବ। ତେଣୁ ଆମେ ଖଣି ଆକାରରେ ଭୂମିକୁ ଖନନ କରିଥାଉ। ଏଇ ଖଣିଜ ଉତ୍ତୋଳନ ବା ଖଣି ଖନନ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ସେମିତି ପିଲେ, ଆମେ ବର୍ତ୍ତମାନ ବିଜ୍ଞାନ ଯୁଗରେ କ'ଣ କରୁଛେ? ଅଳ୍ପ ଜମିରୁ କିପରି ଅଧିକ ଫସଲ ଉତ୍ପାଦନ କରିପାରିବା, ତା ଉପରେ ଅଧିକ ଦୃଷ୍ଟି ଦେଉଛେ, ଅଧିକ ଧ୍ୟାନ ଦେଉଛେ। ଜନସଂଖ୍ୟା ବଢ଼ି ବଢ଼ି ଗଲାଣି, ଚାଷ ଜମିର ଆକାର କିନ୍ତୁ ବଢ଼ୁନି, ଚାଷ ଜମିର ଆକାର କମି କମି ଗଲାଣି। ଅଳ୍ପ ଚାଷ ଜମିରେ କିପରି ଆମେ ଅଧିକ ଶସ୍ୟ ଉତ୍ପାଦନ କରିବା, ତେଣୁ ଆମେ ବିପୁଳ ମାତ୍ରାରେ ସେଠି ରାସାୟନିକ ସାର ପ୍ରୟୋଗ କରୁଛେ, କୀଟନାଶକ ସିଞ୍ଚନ କରୁଛେ, ଯାହା ଫଳରେ ମାଟିର ମୌଳିକତା, ମାଟିର ନିଜସ୍ୱ ଗୁଣ ଧୀରେ ଧୀରେ ନଷ୍ଟ ହେବା ପାଇଁ ଯାଉଛି। ଏହାକୁ ବି ଆମେ ମୃତ୍ତିକା କ୍ଷୟ ବୋଲି ହିଁ କହିବା। ମୃତ୍ତିକା କ୍ଷୟ ପିଲେ ଆମେ ଦୁଇଟି ଅର୍ଥ ବୁଝିବା। ମୃତ୍ତିକା କ୍ଷୟର ଅର୍ଥ ହେଲା, ଏଇଦର ଗୋଟେ ଅଞ୍ଚଳରୁ, ଗୋଟେ ଜାଗାରୁ ମୃତ୍ତିକା ଜଳ କିମ୍ବା ବାୟୁ ଦ୍ୱାରା ସେଠୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଥିବ, ତ ସେ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଗଲା ବୋଲି ଆମେ କହିବା। ସେମିତି ଆଉ ଏକ ପ୍ରକାର ରୂପକୁ ମଧ୍ୟ ଆମେ ମୃତ୍ତିକା କ୍ଷୟ କହିବା। କ'ଣ କହିବା? ଧରି ନିଆଯାଉ ଗୋଟେ ଅଞ୍ଚଳରେ ମୃତ୍ତିକା ଜଳ କିମ୍ବା ବାୟୁ ଦ୍ୱାରା ସେଠୁ ସିଏ ଅନ୍ୟ ଜାଗାକୁ ଯାଉନାହିଁ, କିନ୍ତୁ ସେହି ମୃତ୍ତିକାରେ ଆମେ କୃଷି କାର୍ଯ୍ୟ ମଧ୍ୟ କରିପାରିବା ନାହିଁ। କାହିଁକି କୃଷି କରିପାରିବା ନାହିଁ? ହୁଏତ ଅତ୍ୟଧିକ ଚାରଣ କରିବା ଫଳରେ ସେ ଅଞ୍ଚଳର ଭୂମି ଉପରେ ଥିବା ମୃତ୍ତିକାର ମୌଳିକ ଗୁଣ, ମୃତ୍ତିକା ମଧ୍ୟରେ ଯାହା ଖଣିଜ, ରାସାୟନିକ, ଜୈବାଂଶ ରହିବା କଥା, ହୁଏତ ସେଗୁଡ଼ାକ ଆଉ ରହିନାହିଁ କିମ୍ବା ଜଳ ଦ୍ୱାରା ସେଗୁଡ଼ାକ ସବୁ ବୋହି ହେଇକି ପଳେଇଛି। ତ ସେ ଅଞ୍ଚଳର ମୃତ୍ତିକାକୁ ଆମେ ଆମର କାର୍ଯ୍ୟରେ ଲଗାଇ ପାରିବା ନାହିଁ। ସେଠି ମଧ୍ୟ ଆମେ କହିବା କି ମୃତ୍ତିକା କ୍ଷୟ ହୋଇଛି। ତ ଏ ସବୁ ଗୁଡ଼ାକ କାରଣ ହେଲା ମନୁଷ୍ୟକୃତ କାରଣ। ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ କାରଣ ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ପ୍ରାକୃତିକ ଉପାୟରେ ହେଉ କିମ୍ବା ମନୁଷ୍ୟମାନଙ୍କ ଦ୍ୱାରା ହେଉ, ମୃତ୍ତିକା କ୍ଷୟ ହୋଇ ହୋଇ ଚାଲିଅଛି। ଆପଣମାନଙ୍କୁ ଏଇ କାରଣ ଗୁଡ଼ାକ ସିମିଲାର ଲାଗୁଥିବ ଭୂସମ୍ବଳ ଅବକ୍ଷୟର କାରଣ। ଭୂମି ଅବକ୍ଷୟର କାରଣ ଗୁଡ଼ିକ ମଧ୍ୟ ଏହିପରି ହିଁ ଥିଲା। କାହିଁକି ଏ ଦୁଇଟା ସିମିଲାର ଲାଗୁଛି? କାରଣ ଭୂମି ଉପରେ ଥିବା ହିଁ ଏକ ଉପାଦାନ ହେଉଛି ମୃତ୍ତିକା। ଭୂମି ମୃତ୍ତିକା ସହିତ ସମ୍ପୃକ୍ତ। ଭୂମି ଯୋଉ ଯୋଉ କାରଣ ଯୋଗୁଁ କ୍ଷୟ ହବ, ଭୂମି ଉପରେ ଥିବା ମୃତ୍ତିକା ମଧ୍ୟ ସେଇ କାରଣ ଗୁଡ଼ିକ ଯୋଗୁଁ ହିଁ କ୍ଷୟ ହବ। ତେଣୁ ଏଇ ସବୁ କାରଣ ଗୁଡ଼ିକ ହେଲା ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ଆମେ ଯଦି ଏହି କାରଣ ଗୁଡ଼ିକର ଉପାୟ ଦେଖିବା, ଉପାୟ ବାହାର କରିବା ବା ଉପାୟ ଚିନ୍ତା କରିବା, ତାହେଲେ ଆମର ମୃତ୍ତିକା କ୍ଷୟର ସଂରକ୍ଷଣ ଆମେ କରିପାରିବା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ୟାକୁ ଆପଣ, ମୁଁ ବର୍ତ୍ତମାନ ଏଠି ଛଅଟା ପଏଣ୍ଟ ଲେଖିବି, ଏଠି ତିନିଟା ପଏଣ୍ଟ ଲେଖିଛି, ପୁଣି ତିନିଟା ପଏଣ୍ଟ ଲେଖିବି। ଏଇ ଛଅଟା ଯାକ ପଏଣ୍ଟ ଆପଣ ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଉତ୍ତର ସହିତ ଖାତାରେ ଲେଖିବେ। ତ ବର୍ତ୍ତମାନ ଦେଖିବା ଆମେ କେଉଁ କେଉଁ ଉପାୟରେ ମୃତ୍ତିକାକୁ ସଂରକ୍ଷଣ କରିପାରିବା। ସାଧାରଣତଃ ପିଲେ, ଶୁଖିଲା ମାଟି ବା ଶୁଷ୍କ ମୃତ୍ତିକା ଶୀଘ୍ର କ୍ଷୟ ହେଇଯିବ। ଯଦି ମାଟିଟା ଟିକେ ଓଦା ଥିବ, ମାଟିରେ ଆର୍ଦ୍ରତା ରହିଥିବ, ଓଦା ରହିଥିବ, ତାହେଲେ ସିଏ ଟିକେ ଡେରିରେ କ୍ଷୟ ହେବ। ତେଣୁ ଆମେ କ'ଣ କରିପାରିବା? ଇଏ ପ୍ରଥମ ପଏଣ୍ଟରେ ଲେଖା ହେଇଛି, ଉଦ୍ଭିଦ ଉଦ୍ଭିଦ ମଧ୍ୟରେ ଥିବା ଖାଲି ସ୍ଥାନକୁ ଆମେ ନଡ଼ା, କୁଟା, ଶୁଖିଲା ପତ୍ର କିମ୍ବା ଘାସ, କିଛି ନହେଲେ ପିଲେ ଆପଣମାନେ ଦେଖିଥିବେ ଗାର୍ଡେନ ଗୁଡ଼ାକରେ ଘାସ ଗୁଡ଼ାକୁ, ସେଗୁଡ଼ାକୁ କ'ଣ, ଘାସ ଗୁଡ଼ାକୁ ଲଗାଯାଇଥାଏ। ସେହିପରି ଆମେ ଯେଉଁଠି ମାଟି ଖାଲି ଅଛି, ଖୋଲା ଅଛି, ଯେଉଁଠି ସମ୍ଭାବନା ଅଛି ଜଳ ଦ୍ୱାରା କି ବାୟୁ ଦ୍ୱାରା ସେଗୁଡ଼ାକ କ୍ଷୟ ହୋଇଯିବ, ସେଠି ଆମେ ଏଇ ନଡ଼ା, କୁଟା, ଶୁଖିଲା ପତ୍ର କିମ୍ବା ଘାସ ଦ୍ୱାରା ଘୋଡ଼ାଇ ରଖିଲେ ମୃତ୍ତିକା କ୍ଷୟ ବିଳମ୍ବିତ ହୋଇଥାଏ। କ୍ଷୟ ହେବ କିନ୍ତୁ ବିଳମ୍ବରେ ହେବ। ତେଣୁ ଆମେ ଏଇ ପ୍ରକାର ଗୋଟେ ଉପାୟ ଅବଲମ୍ବନ କଲେ ମୃତ୍ତିକା କ୍ଷୟକୁ ରୋକିପାରିବା। ସେମିତି ଚାଷ ଜମିରେ, ଆମର ପଞ୍ଜାବ ହରିୟାଣା ପଟେ, ସେପଟେ ବୃଷ୍ଟି ଜଳ, ବର୍ଷା ବହୁତ କମ୍ ହୁଏ। ତଥାପି ପଞ୍ଜାବ ହରିୟାଣା କୃଷି କ୍ଷେତ୍ରରେ ନମ୍ବର ୱାନ୍। କିପରି? ସେପଟେ ସେମାନେ କ'ଣ କରନ୍ତି ପିଲେ? ନଦୀ ଜଳକୁ କୃଷି କାର୍ଯ୍ୟରେ ଲଗାନ୍ତି, ନତୁବା ସେମାନେ ଗ୍ରାଉଣ୍ଡ ୱାଟର, ଭୂଗର୍ଭର ଜଳକୁ କାଢ଼ି କୃଷି କାର୍ଯ୍ୟରେ ଲଗାନ୍ତି। ଆଉ ସେପଟେ ଗୋଟେ ମେନ୍ ପ୍ରୋବ୍ଲେମ ହେଲା କ'ଣ? ଓଭର ଇରିଗେସନ। ସେମାନେ ଜଳସେଚନ ଅତ୍ୟଧିକ ପରିମାଣରେ ସେମାନଙ୍କ ଜମିରେ ହେଉଥାଏ, ଯାହା ଫଳରେ କ'ଣ ହୁଏ? ଜଳର ଧାରରେ, ଆପଣମାନେ ଚିତ୍ରରେ ଦେଖନ୍ତୁ ବୁଝିପାରିବେ, କୃଷି ଜମିରେ ଅତ୍ୟଧିକ ଜଳସେଚନ ଦ୍ୱାରା କିପରି ମୃତ୍ତିକା କ୍ଷୟ ହୋଇଥାଏ। ଅତ୍ୟଧିକ ଜଳ ବୋହି ବୋହି ଯିବା ବେଳେ ତା ସହିତ ମୃତ୍ତିକାର ମଧ୍ୟ ସମସ୍ତ ଖଣିଜ, ଜୈବାଂଶ, ରାସାୟନିକ ବିଭବ ଏସବୁ ଗୁଡ଼ାକୁ ମଧ୍ୟ ଧୋଇ କରି ନେଇଯାଏ। ଯାହାଫଳରେ ଧୀରେ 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 କ'ଣ ହେବ? ସେହି ଜମିର ମୃତ୍ତିକାର ନିଜସ୍ୱ ଗୁଣଟା ଆଉ ରହିବ ନାହିଁ, ନଷ୍ଟ ହୋଇଯିବ। ସେମିତି ଜାଗାରେ ଆମେ କ'ଣ କରିବା? ଜଳ ପ୍ରବାହର ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ ଜଳ ପ୍ରବାହର ବେଗ କମ୍ ହୁଏ ଓ ମୃତ୍ତିକା କ୍ଷୟ ହୋଇପାରେ ନାହିଁ। ଧରି ନିଆଯାଉ ଇଏ ଗୋଟେ ଜମି ଅଛି। ଏହି ଜମିରେ ଅତ୍ୟଧିକ ଜଳ ସେଚନ ଦ୍ୱାରା, ଧର ଜଳ ଏମିତି ବୋହିକି ଯାଉଛି, ଏମିତି ଯିବା ଫଳରେ ଇଏ ତା ସହିତ ଏଇ ଜମିରେ ଥିବା ସମସ୍ତ ମୌଳିକତାକୁ ସାଥିରେ ନେଇକି ଯାଉଛି। ଯଦି ଆମେ ଏଇଠି ପଥର ଖଣ୍ଡ ବିଛେଇ ଦେଇଥିବା କିମ୍ବା ଏଠି ଆମେ ମାଟିର ହୁଡ଼ା ତିଆରି କରିଥିବା, ତାହେଲେ ସିଏ କ'ଣ ହବ? ଏଇ ସବୁ ମୌଳିକ ଯାହା ବି ସିଏ ମାଟିର ଉପରି ଭାଗରୁ ନେଉଥିବ, ଖଣିଜ ହେଇପାରେ, ଜୈବାଂଶ ହେଇପାରେ, ଏଇ ସବୁ ଗୁଡାକୁ ସିଏ ଏଇ ଜାଗା ଗୁଡାକରେ ଡିପୋଜିଟ୍ କରି କରି ଯିବ। ତା ଅର୍ଥ ଜମି ଭିତରେ ହିଁ ରହିବ, ବାହାରକୁ ଯିବ ନାହିଁ। ଜଳ ପ୍ରବାହର ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ, ଇଏ ହେଲା ପ୍ରତିକୂଳ। ଏଠି ଯଦି ଆମେ ପଥର ଖଣ୍ଡ ବିଛେଇ ଦେବା, ତାହେଲେ ଜଳ ପ୍ରବାହର ବେଗ କମ ହବ। ଯୋଉ ସ୍ପିଡରେ ଜଳ ଏଠୁ ପ୍ରବାହ ହେଇକି ଯାଉଥିଲା, ଏଠି କ'ଣ ହବ? ପଥର ଖଣ୍ଡ ଯେହେତୁ ପ୍ରତିବନ୍ଧକ ହେଇକି ରହିଯାଇଥିବ, ଜଳ ପ୍ରବାହର ବେଗ କମିବ, ତା ସହିତ ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ସେମିତି ଉପକୂଳ ବା ଶୁଷ୍କ ଅଞ୍ଚଳ ଗୁଡାକରେ ବାୟୁ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ସେଠି ଆମେ କ'ଣ କରିପାରିବା? ସେଠି ଆମେ ଧାଡ଼ି ଧାଡ଼ି କରି ବୃକ୍ଷରୋପଣ ଯଦି କରିବା, ତାହେଲେ ପବନର ବେଗ ହ୍ରାସ ପାଇବ, ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ଯଦି ଗୋଟେ ଜମି ମଧ୍ୟ ବହୁତ ବିରାଟ ବଡ଼ ଜମି ଚାରିପଟୁ ଯଦି ଖୋଲା ଥିବ, ପବନ ଦ୍ୱାରା ସେଠି କ'ଣ ହବ? ମୃତ୍ତିକା କ୍ଷୟ ହେବାର ସମ୍ଭାବନା ଅଛି। ଯଦି ଆମେ ଚାରିପଟରୁ ଉଦ୍ଭିଦ, ବଡ଼ ବଡ଼ ଶକ୍ତ କାଠର ଉଦ୍ଭିଦ ଗଛ ଯଦି ଲଗାଇବା, ତାହେଲେ ପବନ ବହିଲେ, ପବନ ଗଛରେ ଯେତେବେଳେ ଆଘାତ ବାଜିବ, ସେତେବେଳେ ତାର ବେଗ ଟିକେ କମିବ। କମିଲେ ସେଇ ଅଞ୍ଚଳର ମୃତ୍ତିକା କ୍ଷୟ ଏତେ ସହଜରେ ଆଉ ହେବ ନାହିଁ। ଏଇସବୁ କେତେଟା କାରଣ, ଏଇସବୁ କେତେଟା ନିରାକରଣ ଉପାୟ, ୟା ଦ୍ୱାରା ମୃତ୍ତିକା କ୍ଷୟ ହେବ ନାହିଁ। ମୃତ୍ତିକା କ୍ଷୟ ହେବା ପଛରେ ଏକ ମୁଖ୍ୟ ମନୁଷ୍ୟକୃତ କାରଣ ହେଉଛି ଅତ୍ୟଧିକ ଚାରଣ। ତ ଅତ୍ୟଧିକ ଚାରଣ ହେବା ଦ୍ୱାରା ଯେଉଁ ମୃତ୍ତିକା କ୍ଷୟ ହେଉଛି, ଏମିତି କୁହାଯାଉନି କି ଟୋଟାଲ ପଶୁ ଚାରଣ ବନ୍ଦ କରିଦେବା ଦରକାର। କାହିଁକି ନା ଯେଉଁମାନେ ପଶୁ ଚାରଣ କରାନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ଏତେଟା ସୁଦୃଢ଼ ନଥାଏ। ତେଣୁ ସେମାନେ ପଶୁ ଗୁଡ଼ାକୁ ଖୋଲା ଭୂମିକୁ ଛାଡ଼ି ଦିଅନ୍ତି, ଯେଉଁଠି ଛୋଟ ଛୋଟ ଘାସ ବା ତୃଣ ଉଠିଥାଏ। ସେଇ ତୃଣ ଗୁଡ଼ିକୁ ଖାଇ ପଶୁମାନେ ବଞ୍ଚନ୍ତି ଏବଂ ସେଇ ପଶୁମାନଙ୍କର ଚମଡ଼ା, ହାଡ଼, ମାଂସ, ଦୁଗ୍ଧ, ଲୋମକୁ ବିକ୍ରି କରି ସେହି ଲୋକମାନେ ନିଜର ଜୀବିକା ନିର୍ବାହ କରନ୍ତି। ତେଣୁ ସେହି ପଶୁ ଚାରଣକୁ ନିୟନ୍ତ୍ରିତ ଯଦି କରାଯିବ, ସରକାରଙ୍କ ଦ୍ୱାରା ଏମିତି କିଛି ଯଦି ନିର୍ଦ୍ଦେଶନାମା ଆସିବ, ପର୍ଟିକୁଲାର ଏତିକି ଅଞ୍ଚଳରେ ହିଁ, ଯୋଉ ଅଞ୍ଚଳରେ ଏଇଭଳିଆ ଲୋକମାନେ ପଶୁଚାରଣ କରାଉଛନ୍ତି, ସେମାନେ ଏଇ ଏତେକ ଭୂମିକୁ ହିଁ ପଶୁଚାରଣ କାର୍ଯ୍ୟରେ ଲଗାଇବେ, ଯାହା ଫଳରେ ଯଦି ଆମେ ଏମିତି କିଛି ନିୟମ ଆଣି ଏଇ ଜିନିଷଟାକୁ କଣ୍ଟ୍ରୋଲରେ ରଖିବା, ତାହେଲେ ଭୂମିର ତୃଣଛାଦନ ନଷ୍ଟ ହେବ ନାହିଁ। ଏହାଦ୍ୱାରା ବୃଷ୍ଟିଜନିତ ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ଏକରେ ତ ପଶୁମାନେ ତୃଣକୁ ପୁରା ମୂଳରୁ ଉପାଡ଼ି ଖାଇବା ଫଳରେ ଭୂମିରେ ସେଠି ମୃତ୍ତିକା କ୍ଷୟ ହୁଏ। ତା ସହିତ ସେହି ଅଞ୍ଚଳର ତୃଣ ବା ସେହି ଅଞ୍ଚଳର ଘାସ ଯଦି ସରିଗଲା, ସେମାନେ ସେଇ ଅଞ୍ଚଳ ଛାଡ଼ି ଅନ୍ୟ ଅଞ୍ଚଳକୁ ଯାଆନ୍ତି। ତ ସେ ଅଞ୍ଚଳରେ ବର୍ତ୍ତମାନ ଜଳ ଯୋଗୁଁ ହେଉ କିମ୍ବା ବାୟୁ ଯୋଗୁଁ ହଉ, ବର୍ତ୍ତମାନ ସେଠି କ'ଣ ହୁଏ? ମୃତ୍ତିକା କ୍ଷୟ ହୁଏ। ତେଣୁ ଯଦି ଆମେ ପଶୁଚାରଣକୁ ନିୟନ୍ତ୍ରଣ କରିବା, ତାହେଲେ ଭୂମିର ତୃଣଛାଦନ ନଷ୍ଟ ହେବ ନାହିଁ ଏବଂ ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ସେମିତି ଗୋଟେ ମୁଖ୍ୟ ମନୁଷ୍ୟକୃତ କାରଣ ହେଲା ପିଲେ, ଜମିରେ ଯେଉଁ ଆମେ ଅତ୍ୟଧିକ ମାତ୍ରାରେ ରାସାୟନିକ ସାର ଆଉ କୀଟନାଶକ ଦ୍ରବ୍ୟର ବ୍ୟବହାର କରୁଛେ। ଏହାକୁ ଆମେ ଯାହା ହେଲେ ବି ଏଇ ଜିନିଷଟା କେବଳ ନୁହେଁ ଯେ ମୃତ୍ତିକା କ୍ଷୟ କରୁଛି, ଇଏ ଇନଡାଇରେକ୍ଟଲି ଆମ ଶରୀର ଉପରେ ମଧ୍ୟ କୁପ୍ରଭାବ ପକାଉଛି, ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହେଉଛି। ତେଣୁ ଏଇ ଜିନିଷଟାକୁ ଆମକୁ ପ୍ରକୃତରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ବର୍ତ୍ତମାନ। ତେଣୁ ଗୋଟେ ନୂଆ କୃଷି ପଦ୍ଧତି ଆସିଛି, ଯୋଉଟାକି ଭାରତରେ ପୂର୍ବରୁ ହିଁ ପ୍ରଚଳିତ ଥିଲା। ତାକୁ କୁହାଯାଏ ଅର୍ଗାନିକ ଫାର୍ମିଂ, ଜୈବିକ ଚାଷ। ପୃଥିବୀର ଉନ୍ନତ ଦେଶମାନେ, ଯୁକ୍ତରାଷ୍ଟ୍ର ଆମେରିକା କୃଷିରେ ବହୁତ ଉନ୍ନତ, ସେଠି ବର୍ତ୍ତମାନ ଅର୍ଗାନିକ ଫାର୍ମିଂ କରାଯାଉଛି। ତେଣୁ ଆମ ଭାରତର ପ୍ରାଚୀନ କାଳରୁ ଚାଲିଥିବା ଜୈବିକ ଖତ, ସାର, ଗାଁ ଗୁଡ଼ାକରେ ସାଧାରଣତଃ ଗାଈ କିମ୍ବା ଛେଳି ପାଳନ କରୁଥିବା ଲୋକମାନେ ଯୋଉ ଗାଈର ମଳମୂତ୍ର, ପାଳ, ଏଇସବୁ ଗୁଡ଼ାକୁ ଏକାଠି କରି ତାକୁ ଖତ ବା ସାର ଆକାରରେ ଜମା କରନ୍ତି। ସେଗୁଡ଼ାକ ସବୁ ଜମିରେ ଆମେ ପ୍ରୟୋଗ କରିପାରିବା କିମ୍ବା ଆମେ ଜିଆ ଖତ, ଜିଆ ସାର, ସବୁଜ ସାର, କମ୍ପୋଷ୍ଟ ଖତ, ଏଇସବୁ ଯଦି ଆମେ ଅର୍ଗାନିକ ଜିନିଷ ସବୁ, ଏଇ ଜିନିଷ ଗୁଡ଼ା ଯଦି ଆମେ ସାର ଆକାରରେ ପ୍ରୟୋଗ କରିବା। ସେମିତି ଆପଣମାନେ ଭାବୁଥିବେ, କୀଟନାଶକ ଦ୍ରବ୍ୟକୁ ଆମେ କେମିତି ପ୍ରସ୍ତୁତ କରିବା? ବିନା ରାସାୟନିକରେ କରିପାରିବା। ଆମେ ଗୋମୂତ୍ରକୁ ବ୍ୟବହାର କରିପାରିବା, ନିମ୍ବ କରଞ୍ଜ ଗଛର ଛେଲି ପତ୍ରକୁ ବ୍ୟବହାର କରିପାରିବା। ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଅଛି ନା, ସେଗୁଡ଼ାକୁ ଯଦି ଆମେ କୀଟନାଶକ ଦ୍ରବ୍ୟ ଭାବରେ ବ୍ୟବହାର କରିବା, ତାହେଲେ ଏକରେ ତ ମୃତ୍ତିକା କ୍ଷୟ ହେବ ନାହିଁ। ବା ଏଠି ମୃତ୍ତିକା କ୍ଷୟ କିପରି ହେଉଛି ପିଲେ? ବାରମ୍ବାର ବାରମ୍ବାର ରାସାୟନିକ ଗୁଡ଼ାକ ପ୍ରୟୋଗ କରିବା ଯୋଗୁଁ ମୃତ୍ତିକାର ଯେଉଁ ନିଜସ୍ୱ ମୌଳିକ ଗୁଣ ଥାଏ, ତାହା ନଷ୍ଟ ହୁଏ। ଏଇ ରାସାୟନିକ ଗୁଡ଼ାକର ପ୍ରଭାବରେ ତାହା ନଷ୍ଟ ହୁଏ। ତେଣୁ ଯଦି ଆମେ ଏଠି କିଛି ଜୈବିକ ପ୍ରଣାଳୀରେ ଜୀବମାନଙ୍କର ଅଂଶ, ଉଦ୍ଭିଦ ପ୍ରାଣୀମାନଙ୍କର ଅଂଶକୁ ନେଇକି ଯଦି ଆମେ ଏଇ ସାର କିମ୍ବା କୀଟନାଶକ ପ୍ରସ୍ତୁତ କରି ପ୍ରୟୋଗ କରିବା, ତାହେଲେ ତାହା ମୃତ୍ତିକା ପାଇଁ ଯେତିକି ଉପକାରୀ ହେବ, ଆମମାନଙ୍କ ଶରୀର ପାଇଁ ମଧ୍ୟ ସେତିକି ଉପକାରୀ ହେବ। ତେଣୁ ଆମେ ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର, ଏଠି ତ ନିୟନ୍ତ୍ରିତ ବ୍ୟବହାର କୁହାଯାଇଛି, ମୁଁ କହିବି ଆମେ ଯେତେ ପାରିବା ଜୈବିକ ପ୍ରଣାଳୀରେ ହିଁ କୃଷି କାର୍ଯ୍ୟ କରିବା। ମୃତ୍ତିକା ଉପରେ ପଡୁଥିବା ରାସାୟନିକ ପ୍ରଭାବ କମ୍ ହେବ ଏବଂ ମୃତ୍ତିକା କ୍ଷୟ ହ୍ରାସ ପାଇବ। ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ 5 ମାର୍କର, ତେଣୁ ମୁଁ ଏଠି କେବଳ ପାଞ୍ଚଟା ପଏଣ୍ଟ ହିଁ ଆଲୋଚନା କରି ପାଞ୍ଚଟା ପଏଣ୍ଟ ଲେଖିଛି। ଆପଣମାନେ ମଧ୍ୟ ଏଇ ପାଞ୍ଚଟା ପଏଣ୍ଟ ଲେଖିବେ। ୟା ବ୍ୟତୀତ ଯଦି ଆମେ ଜାଣିବାକୁ ଚାହିଁବା ଆଉ କେଉଁ କେଉଁ ଉପାୟରେ ଆମେ ମୃତ୍ତିକା ସଂରକ୍ଷଣ କରିପାରିବା, ଦେଖନ୍ତୁ ପିଲେ, ଆପଣଙ୍କ ଚତୁଃପାର୍ଶ୍ୱଠୁ ଆରମ୍ଭ କରି ଆପଣ ପୁରା ସବୁ ଅଞ୍ଚଳ ବା ସବୁ ଜାଗାକୁ ନିଜ ମାଇଣ୍ଡକୁ ଆଣନ୍ତୁ। ଏଇ ଜାଗାରେ ଏଇ କାରଣ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି, ସେଠି ଆମେ ସେଇ କାରଣକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଯେମିତିକି ପାର୍ବତ୍ୟ ଭୂମିରେ ମୃତ୍ତିକା କ୍ଷୟ ହେବାଟା ଗୋଟେ ସ୍ୱାଭାବିକ କଥା, ଯେହେତୁ ପାହାଡ଼ ବା ପର୍ବତ ଏହିପରି ଥାଏ, ତାର ତୀଖ ଗଡ଼ାଣି ଥାଏ। ଆଉ ଏଠି ବର୍ଷା ଜଳ ଦ୍ୱାରା କ'ଣ ହବ ପିଲେ? ଭୂସ୍ଖଳନ, ଭୂମି ବତୁରି ବତୁରି ଭୂସ୍ଖଳନ ହେବ, ଭୂମି ଅବକ୍ଷୟ ହେବ, ମୃତ୍ତିକା ମଧ୍ୟ ସେଠି ଅବକ୍ଷୟ ହେବ। ତ ସେ ଅଞ୍ଚଳ ଗୁଡ଼ାକରେ ଆମେ କ'ଣ କରିପାରିବା? କାରଣ ଯଦି ଏଇଟା, ସେଠି ନିରାକରଣ କ'ଣ ଅଛି? ପାହାଡ଼ିଆ ଲୋକମାନେ କିପରି କୃଷି କାର୍ଯ୍ୟ କରନ୍ତି? ସେମାନେ ପାହାଡ଼କୁ କାଟି କାଟି, ଆପଣ ଏ ଚିତ୍ରରେ ଦେଖନ୍ତୁ କେମିତି ପାହାଡ଼ିଆ ଅଞ୍ଚଳରେ ଲୋକେ କୃଷି କାର୍ଯ୍ୟ କରନ୍ତି। ପାହାଡ଼କୁ କ୍ଷେତ୍ର ଆକାରରେ କାଟି କାଟି କୃଷି କାର୍ଯ୍ୟ କରନ୍ତି, ପାହାଚ ଆକାରରେ କାଟି କାଟି କୃଷି କାର୍ଯ୍ୟ କରନ୍ତି। ଏହା ଦ୍ୱାରା ଯୋଉ ତୀଖ ଗଡ଼ାଣି ଯଦି ଥାନ୍ତା, ଏମିତି ରହିଥିଲେ ସଡନ୍ ପାଣିଟା ଉପରୁ ଖସିଥିଲେ ବହୁତ ସ୍ପିଡରେ ଆସିଥାନ୍ତା, ମୃତ୍ତିକାକୁ ଧୋଇ ନେଇକି ପଳେଇଥାନ୍ତା। ବର୍ତ୍ତମାନ ଯୋଉ ଷ୍ଟେପ୍ ଷ୍ଟେପ୍ ଆକାରରେ ରହିଗଲା, ଜଳ ଦ୍ୱାରା ମୃତ୍ତିକା କ୍ଷୟ ହେଲେ ମଧ୍ୟ ତାହା ପ୍ରତ୍ୟେକ ଷ୍ଟେପ୍ରେ ରହିଯିବ। ଏହିପରି ଆମେ ପାର୍ବତ୍ୟ ଭୂମିରେ ମୃତ୍ତିକା କ୍ଷୟକୁ ରୋକିପାରିବା। ୟାକୁ ଛାଡ଼ିଦେଲେ ଆପଣମାନଙ୍କ ମନରେ ଯଦି ଆଉ କିଛି ସଂରକ୍ଷଣର ଉପାୟ ଆସୁଛି, ଏଟଲିଷ୍ଟ ଗୋଟାଏ ବି ସଂରକ୍ଷଣର ଉପାୟ, ତୁମ ନିଜ ଚତୁଃପାର୍ଶ୍ୱରେ ତୁମେ ଦେଖୁଛ ବହୁତ ଜୋରରେ ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା ପାଣି ବହୁତ ଜୋରରେ ଆସୁଛି, ଯାହାଫଳରେ ସେ ତମ ଯଦି ଏଇଟା ଟିକେ ଗଡ଼ାଣି ଅଞ୍ଚଳ ଥିବ, ତମ ଜାଗାଟା ଉପର ଆଡ଼ରୁ ମୃତ୍ତିକା ସବୁ ଧୋଇ ହୋଇ ହୋଇ ଆସୁଛି, ଏମିତି କିଛି ଗୋଟେ କନସେପ୍ଟ ନିଜ ମନକୁ ଆଣ ଯୋଉଠିକି ମୃତ୍ତିକା କ୍ଷୟ ହେଉଛି ଆଉ ସେଠି କ'ଣ ଆମେ କଲେ ମୃତ୍ତିକାକୁ ସେଇ ଜାଗାରେ ସଂରକ୍ଷଣ କରିପାରିବା। ଏଟଲିଷ୍ଟ ଗୋଟେ ଗୋଟେ ଉପାୟ ଆପଣମାନେ ଚିନ୍ତା କରନ୍ତୁ, ମୋତେ ମେସେଜ ମାଧ୍ୟମରେ ଜଣାଇବେ। ଆଜିକାର କାଳାଂଶରେ ଆମେ ମୃତ୍ତିକା ପାଠକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଛେ। ନେକ୍ସଟ କାଳାଂଶରେ ମୃତ୍ତିକା ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ କେବଳ ଆଲୋଚନା କରିବା। ଆପଣ ସମସ୍ତ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିବେ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।